ଚାଲନ୍ତୁ ଦେଖିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଫାଷ୍ଟ ଇନ୍ ୱାର୍ଲ୍ଡ, ପୃଥିବୀର ପ୍ରଥମ। ପରମାଣୁ ବୋମା ତିଆରି କରିଥିବା ପ୍ରଥମ ଦେଶ ଏ ଆମେରିକା, ଦ୍ୱିତୀୟ ବି ପାକିସ୍ତାନ, ସି ଜର୍ମାନ, ଡି ଜାପାନ। ବର୍ତ୍ତମାନ ଆନ୍ସର୍ ଚାଲନ୍ତୁ ଦେଖିବା, ସି ଜର୍ମାନୀ, ପ୍ରଥମ ଦେଶ ହେଉଛି ଜର୍ମାନୀ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଉପରକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଏ 1887, ବି 1853, ସି 1914, ଡି 1918। ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଚେକ୍ କରିବା ଏହାର ଆନ୍ସର୍, ସି 1914। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ସେମାନେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ବ୍ୟକ୍ତି ଏ ମୋହନ ସିଂ କୋହଲି, ବି ୱାଙ୍ଗ ପୁଜୋ, ସି ଏଡମୁଣ୍ଡ ହିଲାରି ଓ ଟେନଜିଂ ନାର୍ଗେ, ଡି ଜିମ୍ ୱିଟକର। ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ, ସି ଏଡମୁଣ୍ଡ ହିଲାରି ଏବଂ ଟେନଜିଂ ନାର୍ଗେ, ଏମାନେ ହେଉଛନ୍ତି ଏଭରେଷ୍ଟ ପ୍ରଥମ ଆରୋହଣକାରୀ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା ଏ ପେଗି ଲୁସ୍, ବି କ୍ରିଷ୍ଟିନ୍ ଜିନିନ୍, ସି ଅଦିତି ବୈଦ୍ୟ, ଡି ଜଙ୍କ ତାବେଇ। ଯଦି ଏହି କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣ ଜାଣିଥାନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଏହା କଲେ ମୁଁ ବହୁତ ଖୁସି ହେବି। ଆନ୍ସର୍ ହେଉଛି ଏହାର ଡି ଜଙ୍କ ତାବେଇ। ତମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ଏ ହେନେରୀ ଡୋନାଲ୍ଡ, ବି ଆଲବର୍ଟ ଗୋବର୍ଟ, ସି ରୋନାଲ୍ଡ ରୋସ୍, ଡି ରବର୍ଟ କୋଚ। ଠିକ୍ ଆନ୍ସର୍ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଚେକ୍ କରିବା, ଏ ହେନେରୀ ଡୋନାଲ୍ଡ। ବର୍ତ୍ତମାନ ଯାଏ ଫେ ସିନେମା ଜଗତ ଉପରେ ଗୋଟିଏ କ୍ୱେଶ୍ଚିନ୍, ପୃଥିବୀର ପ୍ରଥମ ସିନେମା ଏ ସୀତା ବିବାହ, ବି ଆଲମାରା, ସି ଦି ଜାଜ୍ ସିଙ୍ଗର, ଡି ରାଜା ହରିଶ୍ଚନ୍ଦ୍ର। ତାହେଲେ ଚାଲନ୍ତୁ ବର୍ତ୍ତମାନ ଚେକ୍ କରିବା ଆନ୍ସର୍ଟି କ'ଣ ହେଇଥାଇପାରେ, ସି ଦି ଜାଜ୍ ସିଙ୍ଗର ହେଉଛି ପୃଥିବୀର ପ୍ରଥମ ସିନେମା। ଆଚ୍ଛା, ପ୍ରଥମ ପରମାଣୁ ବୋମା ପଡ଼ିଥିବା ସ୍ଥାନ ଏ ହିରୋସୀମା, ବି ନାଗାସାକି, ସି ନାଇଜେରିଆ, ଡି ଆମେରିକା। ଏହାର କ୍ୱେଶ୍ଚିନ୍ ଆପଣମାନେ ନିଶ୍ଚିତ ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଚାଲନ୍ତୁ ପୁଣି ଥରେ ଚେକ୍ କରି ଦେଖିବା, ଏ ହିରୋସୀମା, ଇଏ ହେଉଛି ଜାପାନର ହିରୋସୀମାରେ ପ୍ରଥମେ ପରମାଣୁ ବୋମା ପଡ଼ିଥିଲା। ମହିଳାମାନେ ଭୋଟ ଦେବାର ଅଧିକାର ଦେଇଥିବା ପ୍ରଥମ ଦେଶ ଏ ଆଫଗାନିସ୍ତାନ, ବି ଇଣ୍ଡୋନେସିଆ, ସି ଭାରତ, ଡି ନ୍ୟୁଜିଲାଣ୍ଡ। ତାହେଲେ ଚାଲନ୍ତୁ ଚେକ୍ କରିବା ଏହାର ଆନ୍ସର୍ କ'ଣ ହେଇଥାଇପାରେ, ଡି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବା ପାଇଁ ଅଧିକାର ଦେଇଥିଲା। ନୋବେଲ ପୁରସ୍କାର ପାଇଥିବା ପ୍ରଥମ କୃଷ୍ଣକାୟ ବ୍ୟକ୍ତି ଏ ମାର୍କସ ଠେଲର, ବି ୱିଲ୍ ହେଲେମ୍ ରୋଣ୍ଟନ୍, ସି
सेसिल फ्रैंक पावर, डी राल्फ बॉन्स। भलसे रहा चेक करवा आंसर कौन होता पारे। आंसर है डी राल्फ बॉन्स। नेक्स्ट क्वेश्चन उपरको चलते जावा। पृथ्वीर महाकाश रे चली प्रथम व्यक्ति, ए राकेश शर्मा, बी नील आर्मस्ट्रांग, सी अलेक्सी लियोनोव, डी डेविड स्कॉट। ताले चलते जावा आंसर उपरको। सी अलेक्सी लियोनोव। आज कार्यक्रम ये रहुची, पुणी देखा हेब नूतन एक अध्याय रे। से पर्यंत मु रहुची, धन्यवाद। जदि यह आपणको भल लगी थाए ताहले गोटे लाइक एवं सब्सक्राइब निश्चिंत करूँ एवं मो चैनल सहित जोड़ी रही।